सुंदर पद्मफूल रूप शासन मुग्ध होई रजनी रे बंदी होला परी से राक्षसी सत्यभामा प्रेम रे बंदी होई पिता भगवान श्रीकृष्ण आज हजिबा को देउछन्ति निज वंशर सम्मान न माने अहंकार वंशर सम्मान मर्यादा समस्त को देखुछन्ति निचर आसने निज को रखी उच्चरे ना असह्य असह्य से राक्षसी सत्यभामार अत्याचार असह्य जदि सही न पारु लेकिन ताहले चली जाऊ न चली जा तोहर हस्तिना कटकी से रही करीबू आत्महत्या माता ने तुम्हें राक्षसी कहीं की बारंबार धिक्कार वर्षा करिए देव छतड़ा किए तुम्हें क्यों अधिकारी महाराजा शक्रजित नंदिनी सत्यभामा भगवानकर श्रेष्ठ राणी सत्यभामा जन नहीं तोते तो पड़ी नाली एठी देखाउछु मते हां जन नहीं तोते बहुत होई गला आउ नुह कोन कर परिबु हां कोन करि परिबु तोटा मन रख राक्षसी मो मध्य महामानी मान गोविंद राजा दुर्योधन का कन्या सुलक्षण पुनर्बार मते करले धिक्कार वर्षा न धक्का मारी तड़ी देबार यथेष्ट शक्ति अछि बाहुरे मोहर ए द्वारी कपुरट तो बापर नुहे जे तू मते धक्का मारी तड़ी देबू ए द्वारी कपुरट हेउच मो पति देवतांकर अच्छा कहीं कि ना मो पति देवता हेउ त जे द्वारी कर राजा आ मो हेउची ए द्वारी कर रानी मु तो आदि धक्का मारी तड़ी देबी ए द्वारी कटक कहीं कि एही द्वारिका ब्रह्म तुम्हार जन्म घर एंतुड़ी शाल आमे समस्त जेपरि आसीचु तू मध्य सही परि आसु तोर जति अधिकार हमर मध्य सति अधिकार कहीं कि बहुत होई गला तोर से कटु वाक्य किंतु आउ नुहे सुलक्षण आउ नुही अंधटा तुही एक पंचु मंदटा बड़ी मते खाना छिड़ाई रे पीलो उठता पानी अधिक कहना बड़ी मते खाना छिड़ाई रे पीलो उठता पानी लजारे सढ़ाई संभव पे मरे लोई तिलु पाई कहना बड़ाई लजारे सढ़ाई संभव पे मरे लोई तिलु पाई
এই রাক্ষসী সত্যভামা, হ্যাঁ হ্যাঁ এই রাক্ষসী সত্যভামা। আরে মা সত্যভামা, বধূ সুলক্ষণা সহিত মাଡ଼ ଗୋଳ କରି କାହିଁକି ହରାଉଛ ତୁମର ସମ୍ମାନ? କାହିଁକି ହରାଉଛ ମୋ ନାତିଆ କୃଷ୍ଣ ବଳରାମର ସମ୍ମାନ? କାହିଁକି? ତୁମେ ଚୁପ୍ କର କହୁଛି। ସত্যଭାମା, ଏ ଦ୍ୱାରିକାପୁରର ଅତିଥି ହୋଇ ମାଲିକ ହେବା ପାଇଁ ଚେଷ୍ଟା କରନି। ମାତ୍ର ସେଇ ଅଧିକାରର ଅଧିଶକ୍ତ ଦେଖେଇବାରୁ ନିଜ ଘରର ପୁତ୍ର କଂସ ତୁମକୁ ତଡ଼ି ଦେଇ ରାଜପୁରୀ ମଧ୍ୟରୁ ରାଜ୍ୟରେ ଦାଣ୍ଡରେ କରିଥିଲା ଜାଗ୍ରତ ପ୍ରହରୀ। ପୁଣି ମୋତେ କହିବ ମୋ ପୁଣି ଧ୍ୱଂସ କରୁଛେ ଯଦୁବଂଶର ସମ୍ମାନ। ସେ ପାପୀ ଦୁର୍ଯୋଧନ, ତାହାର କନ୍ୟା ସୁଲକ୍ଷଣା, ଯେ ମୋ ପତି ଦେବତାଙ୍କୁ ଅପମାନ ଦେଇ ତଡ଼ିଦେଲା ସେ କୁରୁଷବ ମଧ୍ୟରୁ, ତାହାର କନ୍ୟାକୁ ଦେବି ବଧୁର ମର୍ଯ୍ୟାଦା, ତାକୁ କଣ ଚନ୍ଦନ ସିନ୍ଦୁର ଦେଇ ପୂଜା କରିବି ପୂଜା? ସତ୍ୟଭାମା, ତୁ ଠିକ୍ କହିଛୁ ରେ ମା ସତ୍ୟ। ମୁଁ ଜଣେ ହିତ ନଗଣ୍ୟ, ମୁଁ ଜଣେ ନିଶ, ମୁଁ କଂସ ରାଜାର ପିତା ନୁହଁ, ମୁଁ କଂସ ରାଜାର ଦଣ୍ଡର ଜାଗ୍ରତ ପ୍ରହରୀ, ମୁଁ କଂସ ରାଜାର ଚକର। ଓ କଥାଟା ବାଧିଗଲା ବୋଧେ। କଥା କହିଲେ ନା, କଥା ଗୁଡ଼ିକ ସମସ୍ତଙ୍କୁ ଏମିତି ହିଁ ବାଧିଥାଏ, ଠିକ୍ ଯେପରି ତୁମକୁ ବାଧିଛି। ଆଉ କାହିଁକି ଛିଡ଼ା ରହିଲ? ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏ ଦ୍ୱାରିକାପୁରରୁ ଚାଲିଯାଅ କହୁଛି, ଚାଲିଯାଅ। ସତ୍ୟଭାମା, ତୁମେ ଅଜା ଉଗ୍ରସେନକୁ ଧମକ ଦେଉଛ ଚାଲିଯିବା ପାଇଁ କାହିଁକି? ତୁମର ଏଡ଼େ ସାହସ ହେଲା କିପରି? ତୁମର ସାହସ ହେଲା? ଅଗ୍ରଜ, ତୁମେ ପୁଣି ମୋତେ ଜଣା ନାହିଁ? ସେ ତୁମ ଶାଶୁ ମାତାର ପିତା, ମଥୁରା କଟକର ରାଜା ଉଗ୍ରସେନ। ଜାଣିଛି ବୋଲି ତ କହିଛି। କାହିଁକି ନା ମୋ ମଧ୍ୟ ହେଉଛି ଦ୍ୱାରିକାପୁରର କୁଳବଧୂ। ସେ ମୋତେ ନାରୀ ଆଖି ଦେଖେଇବା ପାଇଁ କିଏ? ଓ କଥାଟା ସତ କହିଛୁ, ତୁମକୁ ମଧ୍ୟ ପାତି ଯାଇଛି। ସତ୍ୟଭାମା, ସତ୍ୟଭାମା ଠିକ୍ କହିଛି ରେ ବଳରାମ। ମୁଁ କଂସ ରାଜାର ପିତା ନୁହଁ, ମୁଁ ହେଉଛି ଜଣେ ଦଣ୍ଡର ଜାଗ୍ରତ ପ୍ରହରୀ। ମୁଁ ଜଣେ ଦଣ୍ଡର ଜାଗ୍ରତ ପ୍ରହରୀ। ଅଜା, ତୁମେ କାନ୍ଦୁଛ? ନା ରେ ବଳରାମ, ମୁଁ କାନ୍ଦୁ ନାହିଁ। ଭାବିଥିଲି ଦ୍ୱାରିକାର ରାଜପୁରୀ ମଧ୍ୟରେ ଚାଲିଥିବା ଆନନ୍ଦ ଉତ୍ସବ, ଆସି ଯାହା ଦେଖିଲି ସଂସାରର ନାରୀର ଗୃହସ୍ଥରେ ଲାଗିଥାଏ ନାରୀ କଳିର ନିଆଁ। କିନ୍ତୁ ମୋ କାଳିଆପୁରରେ ପୁଣି ଲାଗିଛି ନାରୀ କଳିର ନିଆଁ। ନାରୀ କଳିର ନିଆଁ। ନାରୀ ପାଇଁ ରାମଚନ୍ଦ୍ର ଗଲେ ବନବାସ। ନାରୀ ପାଇଁ କଂସ ମଲା ହୋଇନ ହତାଶ। ଧନରେ ଆଜି ମୋହି ମାନ। ନାରୀ ପାଇଁ କଂସ ମଲା
ତୁମେ ଠିକ କହିଛ ଅଜା। ଆମ କଳିର ଏକମାତ୍ର କାରଣ ହେଉଛି ସେହି ସତ୍ୟଭାମ। ପାଇଛି କଣ୍ଢେଇର ବଳ, ବଢ଼ି ଯାଇଛି ତାର ବଡ଼ ଅହଙ୍କାର। ଅହଙ୍କାରରେ ନ ମାନେ ଗୁରୁ ଲଘୁ ଜନ। ଅଜା, ମୁଁ ସେଇ ସତ୍ୟଭାମା କଣ୍ଢେଇକୁ କେବେ ବି ନ କରିବି କ୍ଷମା। ନାଇଁ, କେବେ ନୁହେଁ। କାହା ପ୍ରତି ଏତେ କ୍ରୋଧ? କାହା ପ୍ରତି ଏତେ କ୍ରୋଧ? ତୋହରି ପାଇଁ ଆଉ ତୋ ଅହଙ୍କାରୀ ଘରଣୀ ସତ୍ୟଭାମା ପାଇଁ। ଅଜା, କ'ଣ ହୋଇଛି ଅଜା? ତୁମ ଆଖିରେ ଲୋତକର ଧାର। ତୁମର କ'ଣ ହୋଇଛି ଅଜା? କ'ଣ ହୋଇଛି? ସେ ଅଟନ୍ତି ଆମ ଦେବକୀ ମାତାଙ୍କର ପିତା, ଆମର ଚିର ପୂଜ୍ୟ ଅଜା। ତାଙ୍କର କ'ଣ ଆସିବାକୁ ଦ୍ୱାରିକାକୁ ନାହିଁ ଅଧିକାର? ଆମଠାରେ ନାହିଁ କ'ଣ ତାଙ୍କର ମଧୁର ସମ୍ପର୍କ? ଏ ଦ୍ୱାରିକା ମଥୁରାର ସେ ହେଉଛନ୍ତି ଏକମାତ୍ର ବଳିଷ୍ଠ ପରମ୍ପରା। କିଏ କହିବ ତାଙ୍କର ପୁଣି ନାହିଁ ଅଧିକାର? କିଏ କହିବ ଏ କଥା? କେହି ନ କହିଲେ ମଧ୍ୟ ତୋର ସେ ଅହଙ୍କାରୀ ରାଣୀ ସତ୍ୟଭାମାଟା କହିଲା। ସତ୍ୟଭାମା ଯଦି ଅଛି ତାଙ୍କ ଅଧିକାରରେ, କିମ୍ବା ସତ୍ୟଭାମା କଟୁଗୀର କଂସ ତାଡ଼ନାରେ ଦ୍ୱାରୀ ହୋଇଥିଲେ, କଂସ ତାଡ଼ନାରେ ଦ୍ୱାରୀ ହୋଇଥିଲେ। କାହିଁକି କହିଧିକାରରେ, କିମ୍ବା ସତ୍ୟଭାମା କଟୁଗୀର ନିଜକୁ ସେରେ ବଡ଼ ଭାବିଛନ୍ତି, ନିଜକୁ ସେରେ ବଡ଼ ଭାବିଛନ୍ତି। ନ ମାନ ମାରଣ କାରରେ, କିମ୍ବା ସତ୍ୟଭାମା କଟୁଗୀର ଆମ ପୁର ମଧ୍ୟରେ କଳି ମାଡ଼ ଗୋଳ, ଆମ ପୁର ମଧ୍ୟରେ